ବହୁତ ଭଲ ଲାଗିଲା ଏଭଳି ସୁଯୋଗ ଦେଇଥିବାରୁ। ଏଇଟା ମହିଳାମାନଙ୍କ ଭିତରେ ଥିବା ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନେ କାର୍ଯ୍ୟରତ ଅଛନ୍ତି ତାଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି ବା କାଲିବରିଟି ଅଛି ତାହାକୁ ଆଣିକି ଅଗଷ୍ଟ ନ୍ୟୁଜ୍ ଯେମିତି ବହୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ବା ତାକୁ ଉନ୍ମୋଚିତ କରୁଛି ଏହା ଏକ ସୁନ୍ଦର ପ୍ରୟାସ ଏବଂ ଏହା ନାରୀମାନଙ୍କର ବିକାଶ ଏବଂ ତାଙ୍କ କଳାର ଯେଉଁ ମହତ୍ତା ଭିତରେ ଥିବା କଳା ସଂସ୍କୃତି ଏବଂ ପରମ୍ପରାକୁ ନେଇକି ଯେମିତି ଆମର ଖାଦ୍ୟ ଅଛି ଗୃହିଣୀମାନେ ଖାଦ୍ୟ କେତେ ସୁନ୍ଦର ସୁନ୍ଦର ଆମର ପିଠାପଣା ସବୁ ବନେଇକି ଆଣିଛନ୍ତି ଏବଂ ଆମର ଏଠି କଳା ସଂସ୍କୃତିରେ ବହୁ ମହିଳାମାନେ ଆମର ଓଡ଼ିଶୀ ନୃତ୍ୟ ଆମର ସମ୍ବଲପୁରୀ ନୃତ୍ୟ ଆଜି ପରିବେଷଣ କଲେ ଏବଂ ଜ୍ଞାନ ଏଇ ଯେଉଁ ଜ୍ଞାନ କଳା ସଂସ୍କୃତିର ଚର୍ଚ୍ଚା କରିବାର ଯେଉଁ ସୁଯୋଗଟା ଅଗଷ୍ଟ ନ୍ୟୁଜ୍ ଦେଇଛି ସେଥିପାଇଁ ଅଗଷ୍ଟ ନ୍ୟୁଜ୍କୁ ଧନ୍ୟବାଦ ଏବଂ ମୋତେ ଏଥିରେ ଡାକିଥିବାରୁ ଏବଂ ସୁଯୋଗ ଦେଇଥିବାରୁ କିଛି କହିବା ପାଇଁ ସେଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଅଗଷ୍ଟ ନ୍ୟୁଜ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।